ମାଲକାନଗିରି ମାଥିଲି ବ୍ଲକରେ ଆବାସ ଚଞ୍ଚକତା। ବଡ଼ ବଡ଼ୁଆଙ୍କ ଘର, ଗରିବଙ୍କୁ ନାହିଁ। ଆବାସ ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ, ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଝାଟିମାଟି ଘରେ ମୁଣ୍ଡ ଗୁଞ୍ଜିଛନ୍ତି ଗରିବ। ଆବାସ ଯୋଜନା ଏ ଗରିବଙ୍କ ପାଇଁ ସାତ ସପନ। ଉପାନ୍ତ ଅଞ୍ଚଳର କଥା ଛାଡ଼ନ୍ତୁ, ସଦର ବ୍ଲକରେ ଇଏ ହେଉଛି ଆବାସ ସତ। ପଞ୍ଚାୟତରେ ଅଧିକାଂଶ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିନି ଆବାସ ଘର। ପ୍ରଶାସନ ନଜରରେ ଥାଇ ମଧ୍ୟ ଆବାସ ଯୋଜନାରୁ ବଞ୍ଚିତ। ଆଜ୍ଞା, କେତେ ବର୍ଷ ହେଲାନି ଲେଖିଲିନି, ପାଞ୍ଚ ଛଅ ବର୍ଷ ହେଇଗଲାନି, ବିଲକୁଲ ମିଳିଲି ନାହିଁ ଘର ଦ୍ୱାର। ଝାଟିମାଟି କୁଡ଼ିଆ ନ, ତୁମେ ଦେଖିବାକୁ ଆସ ଆମେ କେମିତି ଅବସ୍ଥାରେ ଅଛୁ। ଦେବା ଲୋକମାନଙ୍କୁ ଦେଇଦେଲେନି, ନେବା ଲୋକମାନଙ୍କୁ ନାହିଁ, ଆମେ କିସ୍ କରିବୁ? ଆମେ ଝାଟିମାଟି କୁଡ଼ିଆରେ ରହିକିନା, ଝୁମ୍ପୁଡ଼ି କୁଡ଼ିଆରେ ରହିକିନା ଆମେ କୁଳି ଭୂତି କରି ବଞ୍ଚୁଛୁ। ଆମକୁ ଟିକେ କୁଡ଼ିଆ ନାହିଁ ହେଲେ ଦୟା ଧର୍ମ କିସ୍ ଅତି? ଆଜ୍ଞା, ତୁମେ ସରକାର ପାଖରେ ପଞ୍ଚାୟତ ବି ଲେଖିକି ଦିଆହେଇଛି, ଯେତିକି ପୋଲିସ ସଭା ହେଇଛି ବି ଲେଖିକି ଦିଆହେଇଛି, ଏମ୍ଏଲ୍ଏ ମନ ଆସିଲା ବେଳକୁ ବି ଲେଖିକି ଦିଆହେଇଛି, ତାର ଜେରକ୍ସ କପି ବି ଅଛି ଏମ୍ଏଲ୍ଏକୁ ଦେବା। ଏମ୍ଏଲ୍ଏ ଦିଆ ହେବ ବୁଝିବି ବୋଲିକି ନେଇକିରି ଗଲେ, ଘରେ ଘରେ ଆସିଥିଲେ ସେତେବେଳେ। ଅସୁବିଧା ଏଇଆ ଯେ ଆମର ଆଜି ପର୍ଯ୍ୟନ୍ତ କେଉଁଠି ଘର ଦ୍ୱାର ନାହିଁ କି ଜାଗା ବି ନାହିଁ। ଆମକୁ ପ୍ରଶାସନକୁ କେତେ ଆମେ ଇଏ କରି ରିକ୍ୱେଷ୍ଟ କଲୁ, ଜଣେଇଲୁ, ହେଲେ ମିଶା କିଛି ବି ବୁଝୁନାହାନ୍ତି। ଏବକୁ ଆମେ ଗଛ ତଳେ ଆମେ 15-20 ଦିନ ରହିଲୁ, ଘର ନାହିଁ, ଦ୍ୱାର ନାହିଁ। ମୋର ପିଲାଠୁ ମୁଁ ଧରିକି ଭଡ଼ାରେ ରହିକି ମୁଁ କେତେ ଦୁଃଖ କଷ୍ଟ ପାଇଛି ଆଜ୍ଞା, ମୋତେ ଜଣା। ସେଇଟା ବଡ଼ କଥା ହେଲା, ଯେଉଁମାନେ ଯୋଗ୍ୟ ନୁହନ୍ତି ସେମାନଙ୍କୁ ମିଳିଛି ଘର। ମିଳିଥିବା ଆବାସ ଗୃହରେ ହିତାଧିକାରୀ ନିଜେ ନ ରହି ଭଡ଼ା ଦେଇଛନ୍ତି ଏବଂ ବର୍ଷ ବର୍ଷ ଧରି ଭଡ଼ା ଦେଇ ରହିଛନ୍ତି ଭଡ଼ାଟିଆ। ଏପଟେ ନିର୍ମାଣଧୀନ କୋଠାକୁ ଦେଖନ୍ତୁ, ଅଭିଯୋଗ ଆସିଛି ଏହି ଆବାସ ଗୃହକୁ ଅନ୍ୟ ଜଣକୁ ବିକ୍ରି କରିଦେଇଛନ୍ତି ହିତାଧିକାରୀ। ଘର ଦ୍ୱାର ବର୍ଷା ଦିନ ପଡ଼ିଗଲା, ତାପରେ ଆମକୁ ପ୍ରଶାସନକୁ ଜଣାଇଲୁ, ଆମ ସାମାନ ସବୁ ବଞ୍ଜାଦ ଅଫିସରେ ଅଛି, ଯେ କେ ଦୁଃଖଟା ବୁଝୁନାହାନ୍ତି। ଏବକୁ 3 ବର୍ଷ ହବ, ଏବେ ଯାଇ ଘର ମିଳିନାହିଁ। କଣ୍ଟେ ଆପ୍ଲିକେସନ ଦେଇଥିଲି ତହସିଲଦାର ଅଫିସରେ ଦେଇଥିଲି, ଆମର ପଞ୍ଚାୟତ ଅଫିସରେ ଦେଇଥିଲି, ଆଉ ବିଡ଼ିଓ ପାଖରେ ମୁଁ କେତେ ଥର ଗଲିନି। ବିଡ଼ିଓ ସାର୍ ମୁଁ କହିଲେ କି ଲେଟ୍ ହବ ଆସିଲା ବେଳକୁ। ଦୀର୍ଘ ଦିନ ହେଲା କିଛି ଯାହା ଟିଚର୍ ଯାକ ଅଛନ୍ତି, ଯେଉଁ ଆଦିବାସୀ ଆମର ନିରୀହ ଲୋକର ଘର ଦ୍ୱାରକୁ ଜବରଦସ୍ତ ପଇସା ଲଳସ ଦେଇକରି ଘର ଯାକ ସବୁ ଅକ୍ତିଆର କରିଛନ୍ତି। ରିସେଣ୍ଟଲି ମୋର ୱାର୍ଡ଼ରେ ବି ଜଣେ ରାଜନେତ୍ରୀ ହିସାବରେ ତାଙ୍କର ମିସେସ୍ ଗଣଶିକ୍ଷା ବିଭାଗରେ ଗୋଟେ ଟିଚର ବି ଅଛନ୍ତି। ଆବାସ ନ ମିଳିବାରୁ ଜନତାଙ୍କ ମଧ୍ୟରେ ବଢ଼ୁଛି ଆକ୍ରୋଶ, ପ୍ରତିବାଦ ପାଇଁ ସଜବାଜ ହେଉଛନ୍ତି ଅଞ୍ଚଳବାସୀ। ଆବାସ ଯୋଜନାରେ ମହା ଦୁର୍ନୀତି, ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଆବାସ ଯୋଜନା, ଅଯୋଗ୍ୟ ହିତାଧିକାରୀଙ୍କୁ ମିଳୁଛି ଆବାସ ଗୃହ, ତାହା ପରବର୍ତ୍ତୀ ସମୟରେ ଭଡ଼ା ଦେବା ସହିତ ବିକ୍ରି ମଧ୍ୟ କରୁଛନ୍ତି, କିନ୍ତୁ ପ୍ରଶାସନଙ୍କର ନଜରରେ ନାହିଁ। ଯଦି ସଦରମୁକୁମାରରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି, ତାହେଲେ ଉପାନ୍ତ ଅଞ୍ଚଳରେ କିଭଳି ଚାଲିଛି ତାହା ଛାନବିନ କଲେ ଦୁରୁପଯୋଗ ଚିତ୍ର ସାମ୍ନାକୁ ଆସିବ। ମାତ୍ରିରୁ ଜଗନ୍ନାଥ ଦଳେ, ଅର୍ଗସ୍ ନ୍ୟୁଜ୍।